ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ like, share, comment and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବିବାଦ ମଧ୍ୟରେ ବିରାଟଙ୍କ ସହ ସମ୍ପର୍କ ନେଇ ମୁହଁ ଖୋଲିଲେ ଗମ୍ଭୀର। ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିଛନ୍ତି ଗୌତମ ଗମ୍ଭୀର। ଏଥିସହିତ ପ୍ରଥମ ପ୍ରେସମିଟ୍ କରି ଦଳକୁ ନେଇ ପ୍ରସ୍ତୁତି ସମ୍ପର୍କରେ କହିଛନ୍ତି। ବିଶେଷ କରି କୋହଲିଙ୍କୁ ନେଇ ଦେଇଛନ୍ତି ନିଜ ମତ। ଆଇପିଏଲ୍ 2023 ସମୟରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟ ବିବାଦ ଥିବା ସମସ୍ତେ ଜାଣନ୍ତି। ଏବେ ଗମ୍ଭୀର ନିଜେ ବିରାଟଙ୍କ ସହ ସମ୍ପର୍କ ପ୍ରକାଶ କରିଛନ୍ତି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ପରେ ଗମ୍ଭୀର ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଗମ୍ଭୀର କହିଛନ୍ତି, ଟିଆରପି ବା ଟେଲିଭିଜନ ରେଟିଂ ପଏଣ୍ଟ ପାଇଁ ବିରାଟ କୋହଲିଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ତାହା ଅର୍ଥ ସେ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ପରୋକ୍ଷରେ ନିନ୍ଦା କରିଛନ୍ତି। 27 ଜୁଲାଇରୁ ହେବାକୁ ଥିବା କ୍ରିକେଟ ସିରିଜ ପାଇଁ ସୋମବାର ଶ୍ରୀଲଙ୍କା ଗସ୍ତ କରିଛି ଟିମ୍ ଇଣ୍ଡିଆ। ନୂତନ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଶ୍ରୀଲଙ୍କା ଗସ୍ତ କରିଛି। ସେଠାରେ ଦଳ ତିନିଟି ଟି-ଟ୍ୱେଣ୍ଟି ଓ ତିନିଟି ଏକଦିବସୀୟ ମ୍ୟାଚ୍ ଖେଳିବ। ପ୍ରଥମ ଥର ପାଇଁ କୋଚ୍ ଗମ୍ଭୀରଙ୍କ ନେତୃତ୍ୱରେ ଭାରତ ଖେଳିବ ମ୍ୟାଚ୍। ଟି-ଟ୍ୱେଣ୍ଟି ବିଶ୍ୱକପ ଓ ଜିମ୍ବାୱେ ସିରିଜରେ ଦମଦାର ପ୍ରଦର୍ଶନ ପରେ ଶ୍ରୀଲଙ୍କାରେ ବିଜୟ ବାନା ଉଡାଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।